ଆଜି ଆମର ଚିକେନ୍ ହେବ, ତ ସେଇଥିପାଇଁ ବଢ଼ିଆ ସେ ପିଆଜ ଗୁଡ଼ା ଚୋପା ଛଡ଼େଇକି ଭଲସେ କାଟିକି କେତେ ସୁନ୍ଦର ଭାବରେ ରଖିଛନ୍ତି ଦେଖନ୍ତୁ। ତାପରେ କଟା ମସଲା ଗୁଡ଼ାକ ଆଉ ଆଗରୁ ବଟା ହେଇଥିବ, ସେ ମସଲା ଗୁଡ଼ାକ ସବୁ ପଡ଼ିକି ଚିକେନରେ ଗୋଳା ହେବ ବର୍ତ୍ତମାନ। ତା ଦେହରେ ବି ଶୁଖିଲା ମସଲା ମୋ ମା ପକାଉଛି, ବାପା ଗୋଳଉଛନ୍ତି। ଆଜି ଯେହେତୁ ଆମର ଚିକେନ୍ ହେଉଛି, ତ ବାପା ଆଜି ରୋଷେଇ କରିବେ। ବାପା ଚିକେନ୍ ଫିକେନ୍ ହେଲେ, ଚିକେନ୍ ମଟନ୍ କିଛି ସ୍ପେଶାଲ୍ ଜିନିଷ ହେଲେ ମୋ ବାପା ରୋଷେଇ କରନ୍ତି। ତ ଆପଣମାନେ ଦେଖିବେ କେତେ ସୁନ୍ଦର ପିସ୍ ଗୁଡ଼ାକ ବାପା ସବୁ ଦେଖୁଛନ୍ତି। ସେ ପିସ୍ ଗୁଡ଼ାକ ବଢ଼ିଆ ହେଇଛି। ମସଲା ସବୁ ଭଲସେ ପକେଇକି ଆଗରୁ ରୋଷେଇ କରିବା ଅଧଘଣ୍ଟେ କି 15 ମିନିଟ୍ କି ଅଧଘଣ୍ଟେ ପୂର୍ବରୁ ରଖିଦେଲେ ମ୍ୟାରିନେଟ୍ କରିକି, ତ ସେ ଜିନିଷର ଟେଷ୍ଟଟା ଆହୁରି ବଢ଼ିଯାଏ। ଆଉ ସେଇଥିପାଇଁ ସବୁ ଶୁଖିଲା ଜିନିଷ, ବଟା ଜିନିଷ, କଟା ଜିନିଷ ସବୁତକ ପଡ଼ିକି ମୋ ବାପା ଗୋଳଉଛନ୍ତି ତାକୁ। ତା ଦେହରେ ବି କିଛି ତେଲ ପଡ଼ି ସାରିଲା ପରେ ବାବା ତାକୁ ଭଲସେ ଗୋଳଉଛନ୍ତି। ସେ ଭଲସେ ଗୋଳା ହେଇଗଲେ, ମ୍ୟାରିନେଟ୍ ହେଇଗଲା ପରେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିବ। ଗୋଳା ଚାଲିଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଗୋଳାଟା। ଯେତେକ ଗୁଣ୍ଡ ମସଲା ସବୁ ମା ସେଥିରେ ସବୁ ପକାଉଛି, ସବୁତକ ଧନିଆ, ଧନିଆ ପାଉଡ଼ର, ଆମର ଚିକେନ୍ ପାଉଡ଼ର, ଲାଲ ଲଙ୍କା ଗୁଣ୍ଡ ଆଉ ଯେତେକ ଯାହା ସବୁ ଶୁଖିଲା ମସଲା ଅଛି, ତ ସବୁତକ ମା ଗୋଟେ ପରେ ଗୋଟେ ପକାଉଛି। ଲୁଣ, ହଳଦୀ, ସ୍ପେଶାଲି ଲୁଣ ହଳଦୀ ଆଗ ନିହାତି ଦରକାର। ଏବେ ଚାଲନ୍ତୁ, ସବୁ ଗୋଳା ଗୋଳି ସରିଗଲା, ଏବେ ଚୁଲି ପାଖକୁ ଯିବା। ଆମର ଚୁଲିରେ ଦେଖିବେ କାଠ ନିଆଁ ପଡ଼ିକି କାଠ ହେଇକି ନିଆଁରେ ଚୁଲିରେ ରୋଷେଇ ହେଉଛି। ତ ବର୍ତ୍ତମାନ ଭାଉଜ ବସିଛନ୍ତି। ଆମର ଗୋଟେ ସାଧା ଆଇଟମ୍ ହେଉଥିଲା, ଭଜାଟେ ହେଉଥିଲା। ଭଜା ସରିଗଲା ପରେ ତ ବର୍ତ୍ତମାନ ରୋଷେଇରେ ମୋ ବାପା ବସିଯିବେ। ମା ସବୁ କାଢ଼ି ଦେଉଛି ଭଜା କଢ଼େଇରୁ। କାଢ଼ି ଦେଇ ସାରିଲା ପରେ ଚିକେନ୍ ରୋଷେଇରେ ମୋ ବାବା ବସିଯିବେ। କଢ଼େଇରେ ତେଲ ପଡ଼ି ସାରିଲା ପରେ ଫାଷ୍ଟ ଟିକେ ଚିନି ପଡ଼ିକି କଲର୍ ଆସିବା ପାଇଁ ତରକାରୀରେ ଫାଷ୍ଟ ଚିନି ପଡ଼ୁଛି। ତାପରେ ସବୁତକ ଯେତକ ଚିକେନ୍ ମସଲା, ତା ଦେହରେ ଟମାଟୋ ସବୁତକ ଗୋଳା ହେଇଥିବ, କଢ଼େଇରେ ପଡ଼ିଯିବ କଷା ହେବା ପାଇଁ। ସେଥିରେ କିଛି ପାଣି ଦେଇକି ଛାଡ଼ିଦେଲେ। ତ ଏବେ ବର୍ତ୍ତମାନ ଟିକେ ଟିକେ ଖଡ଼ିକା ଲଗାଉଛନ୍ତି, ତାପରେ ଢଙ୍କା ହେଇଯିବ। ତ ଢଙ୍କା ହେଇସାରିଲା ପରେ କିଛି ସମୟ କଷି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଚିକେନର ହାଲ କେମିତି ଅଛି। ଚିକେନ୍ ତରକାରୀରେ କିଛି ଆଳୁ ପଡ଼ିବା ପାଇଁ ମା ସେପଟରେ ଆଳୁ ସିଝା ସରିଛି, ତ ତାକୁ ଚୋପା ଛଡ଼ଉଛି। ଚୋପା ଛଡ଼ିଲେ ସେ ଆଳୁ ଗୁଡ଼ାକ ତରକାରୀରେ ପଡ଼ିବ। ତ ଚିକେନ୍ ତରକାରୀରେ ଟିକେ ଆଳୁ ପଡ଼ିଲେ ତରକାରୀଟା ଟେଷ୍ଟ ଲାଗିବ। ସମସ୍ତେ ଖାଲି ଚିକେନ୍। ଚାଲନ୍ତୁ ଦେଖିବା ଚିକେନ୍ ତରକାରୀର ହାଲ କ'ଣ କିସ ଅଛି, କେମିତି କଷା ହେଇଛି, କଷାଟା କେମିତି ଦେଖାହେଉଛି। ଚାଲନ୍ତୁ ଦେଖିବା। ଓହ, କେତେ ସୁନ୍ଦର ଦେଖାହେଉଛି! ବଢ଼ିଆ ସେ ବାଷ୍ପ ବି ବାହାରୁଛି। ବାପା ତାକୁ ଖଡ଼ିକା ଯାଇଥିବା ଆଳୁକୁ ବି ସେଥିରେ ପକାଇ ଦେଉଛନ୍ତି। ତ ଆଳୁଟା ବଢ଼ିଆ ସେ କଷି ହେଇଯିବ ଚିକେନ୍ ସହିତ। ମାରି ଚାଲିଛନ୍ତି, ନହେଲେ ତଳି ଲାଗିଯିବ। ବହୁତ ସୁନ୍ଦର ଦେଖାହେଉଛି, ବାସ୍ନା ବି ବଢ଼ିଆ ଆସୁଛି। ତ ଭଲସେ ଟିକେ କଷା ହେଇଗଲା ପରେ ମୋ ବାପା ମୋତେ କାଢ଼ିକି ଦେବେ। ସବୁଥର ଯେତେବେଳେ ବି ହୁଏ, ମୋତେ କାଢ଼ିକି ଦିଅନ୍ତି। ଆଗ ମୁଁ କଷା ଖାଇକି ଟେଷ୍ଟ କରେ, ତାପରେ ଯାଇକି। ବର୍ତ୍ତମାନ ଟାଇମ୍ ଆସିଲା ମୋ ଟେଷ୍ଟ କରିବାର, କେମିତି ହେଇଛି। ମୁଁ ଟିକେ ଟେଷ୍ଟ କରେ ଆଗ, ଚିକେନ୍ ଗୁଡ଼ାକ ଖାଇଦିଏ। ଓହ, ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଦେଖନ୍ତୁ, ଲାଷ୍ଟରେ ତରକାରୀରେ ପାଣି ଦିଆ ହେଇଗଲା, ତ ଝୋଳ ହେଇଗଲା ତରକାରୀ। କେତେ ସୁନ୍ଦର ଲାଗୁଛି।